ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ରାଜ, ଆପଣମାନଙ୍କୁ ଆମ ଓଡ଼ିଆ ଓ ମୋଟିଭେସନାଲ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କଥାରେ ଅଛି, କର୍ମ କରିନ ଫଳ ପାଏ, ପ୍ରାଣୀ ତା ଅବଶ୍ୟ ଭୁଞ୍ଜେ। ଏହା କ'ଣ ସତ୍ୟ? ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଶୁଣିବା ଏହି ସୁନ୍ଦର କାହାଣୀ। କାହାଣୀଟି ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଗୋଟେ ଗ୍ରାମରେ ଜଣେ ଧନୀ ଲୋକ ଥିଲେ। ତାଙ୍କର ସର୍ବଦା ନୂଆ ଚାକର ରଖା ହୁଏ, କାରଣ କେହି ବି ତାଙ୍କୁ କାମରେ ସନ୍ତୁଷ୍ଟ କରିପାରନ୍ତି ନାହିଁ। ତାଙ୍କର ଧାରଣା ହେଉଛି, ଆସୁଥିବା ଚାକରମାନେ କେହି ସେବା ପାଇଁ ତତ୍ପର ନୁହନ୍ତି। ଦିନେ ଦୁଇ ଜଣ ଲୋକ ତାଙ୍କ ପାଖରେ ଚାକିରି କରିବା ପାଇଁ ଆସିଲେ। ଦୁହିଁଙ୍କୁ ପରୀକ୍ଷା କରିବା ପାଇଁ ଧନୀ ଲୋକ ଚାହିଁଲେ। ଦୁଇ ଜଣଙ୍କୁ ଦୁଇଟା ଝୁଡ଼ି ଦେଇ ସେ କହିଲେ, ଘର ପଛପଟେ ବଗିଚାରେ କୂଅଟିଏ ଅଛି। ଦୁହେଁ ଏ ଝୁଡ଼ିରେ ପାଣି କାଢ଼ି ଢାଳିବ। ସଞ୍ଜ ପର୍ଯ୍ୟନ୍ତ କାମ କଲେ ତୁମକୁ ଟଙ୍କାଏ ଲେଖା ପାରିଶ୍ରମିକ ମିଳିବ। ଏ କଥା ଶୁଣି ସେ ଦୁହେଁ ଆଶ୍ଚର୍ଯ୍ୟ ହୋଇ ପରସ୍ପରକୁ ଚାହିଁଲେ। ତାପରେ ଝୁଡ଼ି ଦୁଇଟି ନେଇ ସେମାନେ କାମକୁ ଗଲେ। ଯିବା ବାଟରେ ବଡ଼ଟା ସାନକୁ କହିଲା, ଏ ମାଲିକ ପାଗଳ ନା କ'ଣ? ଝୁଡ଼ି ଭିତରେ ପାଣି କେମିତି ରହିବ? ସାନ କହିଲା, ତମେ କ'ଣ ଭାବୁଛ, ଏ କଥା ସେ ଜାଣିନାହାନ୍ତି? ତାପରେ ସେ ଦୁହେଁ କୂଅ ପାଖରେ ଯାଇ ପହଞ୍ଚିଲେ। ତାପରେ ପାଣି କାଢ଼ି ଝୁଡ଼ି ଭିତରେ ଢାଳିଲେ। ବଡ଼ଟାକୁ ଏ କାମ ବହୁତ ହାସ୍ୟାସ୍ପଦ ଲାଗିଲା। ସେ ମୂର୍ଖ ଭଳି ପାଣି କାଢ଼ି ଝୁଡ଼ିରେ ଢାଳିବାକୁ ପସନ୍ଦ କଲା ନାହିଁ। ସେ ସାନକୁ କହିଲା, ଏପରି ଭାବରେ କେତେ ସମୟ ତମେ ଢାଳି ଚାଲିଥିବ? ମାଲିକ ତ ପାଗଳ, ଆଉ ଏବେ ଦେଖୁଛି ତମେ ମଧ୍ୟ ତାଙ୍କ ସହିତ ପାଗଳ ହୋଇଗଲଣି। ସନ୍ଧ୍ୟା ପର୍ଯ୍ୟନ୍ତ ତମେ ଏ ବେକାର କାମ କରୁଥାଅ, ମୁଁ ଯାଉଛି। ଏତିକି କହି ସେ ଯାଇ ଗଛ ଛାଇରେ ବସିଗଲା। ସାନଟି ସନ୍ଧ୍ୟା ପର୍ଯ୍ୟନ୍ତ କୂଅରୁ ପାଣି କାଢ଼ି କାଢ଼ି ଛୁରୀରେ ଧୋଉଥାଏ। ଶେଷକୁ କୂଅରେ ପାଣି ଶେଷ ହୋଇ ଗୋଡ଼ି, ମାଟି, କାଦୁଅ ସବୁ ବାହାରିଲା। ପାଣି ବୋହି ଯାଇ କେବଳ ଗୋଡ଼ି ମାଟି ଜମା ହେଉଥାଏ। ଏବେ ସମୟ ଶେଷ ହୋଇଗଲା ଭାବି ସାନଟି କାମ ବନ୍ଦ କରିଦେଲା। ହଠାତ୍ ଦେଖିଲା, ଝୁଡ଼ି ଭରା ମାଟି ଗୋଡ଼ି ଭିତରୁ କିଛି ଚକଚକ୍ କରୁଛି। ସେ କୌତୂହଳ ହୋଇ ଦେଖିଲା ଯେ ତାହା ଗୋଟେ ସୁନାର ମୁଦି। ବଡ଼ ଉତ୍ସାହର ସେ ସେଇଟାକୁ ଧରି ମାଲିକଙ୍କ ପାଖକୁ ଗଲା। ବଡ଼ ଲୋକଟି ମଧ୍ୟ ତା ସହିତ ଗଲା। ମାଲିକ ସାନଟି ହାତରୁ ମୁଦି ନେଇ କହିଲେ, ଏଇଥିପାଇଁ ତ ମୁଁ ତମକୁ ପାଣି କାଢ଼ିବା ପାଇଁ କହିଥିଲି। ଏଇ ନିଅ ତୁମର ପାରିଶ୍ରମିକ। ଏତିକି କହି ସେ ତାଙ୍କୁ ଟଙ୍କାଟିଏ ଦେଲେ। ତାପରେ ସେ ବଡ଼କୁ କହିଲେ, ମୁଁ ଭାବିଥିଲି ଯେ ତୁମେ କାମ କରିବା ପାଇଁ ଆସିଛ, କିନ୍ତୁ ତୁମେ ଦୁଇ ତିନି ଥର ପାଣି କାଢ଼ିବା ପରେ କାମ ବନ୍ଦ କରିଦେଲ। ତମେ କାହିଁକି ଏପରି କଲ? ତୁମକୁ କ'ଣ ବେତନର ଆବଶ୍ୟକତା ନାହିଁ? ବଡ଼ଟି କହିଲା, ଆପଣ ଯେଉଁ କାମ ଦେଲେ ତାହା ମୋତେ ବଡ଼ ବିଚିତ୍ର ଓ ବେକାର ଲାଗିବାରୁ ମୁଁ ତାହା ଛାଡ଼ିଦେଲି। ବଡ଼ର ଏ ପ୍ରକାରର ଉତ୍ତର ଶୁଣି ସେ ମାଲିକ ଖୁବ୍ ହସିଲେ ଆଉ କହିଲେ, ଆଉ ତମେ ଭାବିଲ କି ମୁଁ ଜଣେ ପାଗଳ, ନୁହେଁ? କିନ୍ତୁ ତୁମେ ଏପରି କାହିଁକି ଭାବିଲ ଯେ ମୁଁ ଚାହୁଁଛି ପାଣିରେ ଝୁଡ଼ି ଭରିବାକୁ? ତୁମର କର୍ତ୍ତବ୍ୟ ହେଉଛି, ତୁମେ ଯେଉଁ କାର୍ଯ୍ୟ ଦିଆଗଲା ତାହା ଆନ୍ତରିକତାର ସହ କରିବ। କର୍ମର ଫଳ ବିଷୟରେ ଭାବିବା ମୋର କାମ। ଏଇଥିରୁ ଜଣାଗଲା ଯେ ତୁମ ମଧ୍ୟରେ ସେବା ଧର୍ମ ମୋଟେ ନାହିଁ, ଅର୍ଥାତ୍ କାମ କରିବା ଭିତରେ ସମର୍ପଣ ଭାବ ଆଦୌ ନାହିଁ। ତୁମେ ତୁମ ଚାକିରି ପାଇଁ ଯୋଗ୍ୟ ନୁହଁ। ଏତିକି କହି ମାଲିକ ସାନଟିକୁ ଚାକିରି ଦେଲେ। ସାନଟି ନିଜର ସେବା ବୃତ୍ତି ଯୋଗୁଁ ମାଲିକଙ୍କୁ ଖୁସି କରି କାମ ପାଇଲା। ବହୁ ବର୍ଷ ସେଠାରେ କାମ କରି ଆନନ୍ଦରେ ସେ କାଳାତିପାତ କଲା। ସୋ ଡିଅର୍ ଫ୍ରେଣ୍ଡସ୍, ଯଦି ଏଇ କାହାଣୀଟି ଆପଣଙ୍କୁ ସୁନ୍ଦର ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣାନ୍ତୁ।